ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, କିଛି ଲୋକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୋତେ ଭାରି ଖୁସି ଲାଗୁଛି। ଆଉ ଆପଣମାନଙ୍କର ସବସ୍କ୍ରିପସନ୍ ମୋ ପାଇଁ ଗୋଟେ ଯେମିତି ଏମର୍ଜେନ୍ସିରେ ଭର୍ତ୍ତି ହେଇଥିବା ରୋଗୀ ଭଳିଆ, ଯେଉଁଥିରେ ଆପଣଙ୍କ ସବସ୍କ୍ରିପସନ୍ ମୋତେ ଗ୍ୟାସ୍ ସିଲିଣ୍ଡର, ଅକ୍ସିଜେନ୍ ଭଳିଆ ଲାଗୁଛି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଏଭଳି ଅନେକ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଯୋଡ଼ିବାକୁ ଚାହୁଁଛି। ଜଣେ ରାଜା ଥିଲେ ଫ୍ରେଣ୍ଡସ୍। ସେ ସବୁବେଳେ ଛଦ୍ମବେଶ ଧରି ଏଠି ସେଠି ବୁଲୁଥିଲେ ଆଉ ପ୍ରଜାମାନଙ୍କର କୁଶଳ ମଙ୍ଗଳ ପରିସ୍ଥିତିକୁ ଅନୁଧ୍ୟାନ କରୁଥିଲେ। ଦିନେ ସେମିତି ବୁଲୁ ବୁଲୁ ପହଞ୍ଚିଗଲେ ଗୋଟେ କ୍ଷେତରେ। ଜଣେ କୃଷକ ଅତି ଖୁସିରେ ଗଛ ମୂଳେ ଯାହା ଖାଇବା ଆଣିଥିଲା, ପରିଶ୍ରମ ଚାଷବାସ କରି, ହଳ କରି ଆସି ଖାଉଥିଲା। ତ ରାଜା ଜଣକ ପରୀକ୍ଷା କରିବା ପାଇଁ ଛଦ୍ମବେଶରେ ଆସିଥିଲେ। ଗୋଟିଏ ସୁନା ମୁଦ୍ରା ନେଇ କହିଲେ ଚାଷୀ ଜଣକୁ, କୃଷକ ଜଣକୁ, "ଏଇ ମୁଦ୍ରାଟେ ମୁଁ ଏଇ ତମ କ୍ଷେତ ପାଖରେ ପାଇଲି। ଏ ମୁଦ୍ରାଟା ହେଉଛି ତମର, ତମେ ନେଇଯାଅ।" କୃଷକ ଜଣକ କହିଲେ, "ନା, ଏ ମୁଦ୍ରା ମୋହର ନୁହଁ। ମୁଁ ଏତେ ଟଙ୍କା ପାଇବିନି। ଏ ମୁଦ୍ରା ମୋର ନୁହଁ।" ତ ରାଜା ଜଣକ କହିଲେ କି, "ନା, ଏ ମୁଦ୍ରା ତମର ହିଁ ହେଇଥିବ, ରଖିଦିଅ, ନହେଲେ ଆଉ କାହାର ହେଇଥିଲେ ଦେଇଦେବ।" କୃଷକ ଜଣକ କହିଲେ, "ନା, ମୁଁ ନେଇପାରିବିନି। ଯେହେତୁ ମୋ ମୁଦ୍ରା ନାହିଁ, ମୁଁ ଆଉ କେଉଁଠି ଦେଇକି ଯିବି, ଦେଇଦେବି। ଆପଣ ଦେଖନ୍ତୁ, ରାଜାଙ୍କୁ ନେଇ ଦେଇଦିଅନ୍ତୁ, ରାଜା ଯେଉଁଠି ଦେବା କଥା ଦେବେ।" ତ ରାଜାଙ୍କର ଜିଜ୍ଞାସା ଆସିଲା, ଏ ବ୍ୟକ୍ତି କାହିଁ ମନା କରୁଛନ୍ତି? କାହିଁ ଖୁସିରେ ଅଛନ୍ତି? ଏତେ ଖୁସିରେ ଖାଉଛନ୍ତି କାହିଁକି? ପଚାରିଲେ, "କ'ଣ ତୁମର ଇନକମ୍ କେତେ ହେଉଛି? ତୁମେ ଏତେ ଖୁସିରେ ରହୁଛ କେମିତି?" ତ କୃଷକ ଜଣକ କହିଲେ, "ଆଜ୍ଞା, ମୁଁ ଦିନକୁ 4 ଅଣା କମାଉଛି। ଆଉ ଗୋଟେ ଅଣା କୁଅରେ ପକାଇ ଦେଉଛି, ଗୋଟେ ଅଣା ଧାର ଦେଉଛି, ଆଉ ଗୋଟେ ଅଣା ଧାର ସୁଝୁଛି, ଆଉ ଗୋଟେ ଅଣାରେ ମୋ ପରିବାର ଚଳୁଛି।" ତ ରାଜା ଜଣକ ଜାଣିପାରିଲେନି ଆର ମାନେ କ'ଣ, ଏଇ ପହେଲିର ମାନେ କ'ଣ। ତ ରାଜା ପଳେଇଗଲେ, ଛଦ୍ମବେଶୀ ରାଜା। ତା ପରଦିନ ମନ୍ତ୍ରୀଙ୍କ ମାଧ୍ୟମରେ ସେ କୃଷକକୁ ରାଜ ଦରବାରରେ ଡାକିଲେ ଆଉ ପଚାରିଲେ, "ଆର ଅର୍ଥ କ'ଣ କୁହ? ମୁଁ ସେଦିନ ତମ କ୍ଷେତକୁ ଯାଇଥିଲି।" ତ କୃଷକ ଜଣକ ଅତି ବିନମ୍ର ହୋଇ କହିଲା, "ପ୍ରଥମ ଅଣାଟା ଆଜ୍ଞା ମହାରାଜ, କୁଅରେ ପକାଇ ଦେଉଛି, ଅର୍ଥାତ୍ ସେଇ ଗୋଟିଏ ଅଣା ମୁଁ ସେଭିଂ କରୁଛି। ଆଉ ଗୋଟିଏ ଅଣା ଧାର ଦେଉଛି, ତା ଅର୍ଥାତ୍ ମୋର ପୁଅ ଝିଅ ତାଙ୍କ ପଛରେ ମୁଁ ଖର୍ଚ୍ଚ କରୁଛି। ଆଉ ଗୋଟେ ଅଣା ଧାର ସୁଝୁଛି, ତା ଅର୍ଥ ସେଇ ଅଣାରେ ମୋତେ ଯେଉଁ ଧାର ଦେଇଥିଲେ ମୋ ବାପା ମା, ତାଙ୍କର ଔଷଧ ମେଡ଼ିସିନ ବାବଦକୁ ମୁଁ ଖର୍ଚ୍ଚ କରୁଛି। ଆଉ ଗୋଟେ ଅଣା ଯେଉଁଟା ମୋ ପରିବାର ପାଇଁ ଖର୍ଚ୍ଚ କରୁଛି, ଖାଇବା ପିଇବା, ମୋ ଫ୍ୟାମିଲିର ଯାହା ବି ମେଣ୍ଟେନାନ୍ସ ଥାଉଛି, ସେଇଟାକୁ ଖର୍ଚ୍ଚ କରୁଛି। ଆଉ ସେଇଥିପାଇଁ ମୁଁ ଖୁସିରେ ରହୁଛି। ତାଠୁ ଅଧିକ ମୋତେ କେବେ ଆବଶ୍ୟକ ନାହିଁ।" ଏ କାହାଣୀରୁ ଆମେ ଶିଖିବା ପାଇବା ଫ୍ରେଣ୍ଡସ୍, ଯାହା ବି ଆମେ ରୋଜଗାର କରୁଛୁ, ତା ଦେହରେ ଯଦି ଆମେ ସନ୍ତୁଷ୍ଟ ରହିବା, ତାହେଲେ ଆପେ ଆପେ ଆମ ପରିବାରରେ ଖୁସି ଶାନ୍ତି ସବୁଦିନ ପାଇଁ ରହିବ। ଫ୍ରେଣ୍ଡସ୍, ଯଦି ମୋ କଥା ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।